आज पणा संक्रांति बा महाविषुव संक्रांति आज भी आरंभ ओडिया नववर्ष पूरापल्ली सहर से पालित होउछि पर्व ओडिया संस्कृति और परंपरार परिचायक यह संक्रांति रही अनेक महनीय कारण महाविषुव संक्रांति में विभिन्न देवदेवी मंदिर में पणा भोगर विधि रही चलित वर्ष करोना महामारी सबकि फिका पड़ी আজি পণা সংক্রান্তি বা মহাবিষুব সংক্রান্তি আজি বি ওড়িয়া নূয়া বর্ষ সংক্রান্তি লাগি উৎসব মুখর পুরপল্লী পবিত্র ভাববেগ সহ সংস্কৃতির মহান পরম্পরার পর্ব এই দিবস আজিঠার বসন্ত ঋতু শেষ ও গ্রীষ্ম ঋতু আরম্ভ হয়ে থাকে ওড়িয়া পঞ্জিকার গণনা অনুসারে মহাবিষুব সংক্রান্তিকে হি বর্ষর প্রথম সংক্রান্তি ভাবে গ্রহণ করা যায় ଏହି ଦିନଟିକୁ ମଧ୍ୟ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ ଏହି ଦିନଠାରୁ ସୂର୍ଯ୍ୟ କିରଣ ବୃଦ୍ଧି ପାଇଥାଏ ଦେହର ଅତ୍ୟଧିକ ତାପଶକ୍ତିକୁ ଭାରସାମ୍ୟ ବ୍ୟବସ୍ଥାକୁ ଆଣିବା ପାଇଁ ଓଡ଼ିଆ ସଂସ୍କୃତିରେ ପଣା ପାନର ବ୍ୟବସ୍ଥା ରହିଛି ତେଣୁ ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ଦେବାଦେବୀ ମନ୍ଦିରରେ ପଣା ଭୋଗର ବିଧି ରହିଛି ଏହି ଦିନ ସାହି ପଡ଼ିଶା ବନ୍ଧୁବାନ୍ଧବମାନଙ୍କୁ ପଣା ଦିଆଯାଏ ତେଣୁ ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ ବେଲ କ୍ଷୀର ଦହି ଗୁଡ଼ କଦଳୀ ନଡ଼ିଆ ଛେନା ସମେତ ଗୋଲମରିଚ ଆଦି ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଏ ଓଡ଼ିଆମାନେ ବେଶ ଉତ୍ସାହର ସହ ଏହି ପଣା ସଂକ୍ରାନ୍ତି ପାଳନ କରିଥାନ୍ତି ଏହି ଦିନ ହନୁମାନ ଜୟନ୍ତୀ ବି ପାଳନ ହୋଇଥାଏ ବିଭିନ୍ନ ମନ୍ଦିରରେ ଏଥିଲାଗି ପୂଜାର୍ଚ୍ଚନା ବି ହୋଇଥାଏ ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପଣା ସଂକ୍ରାନ୍ତି ସେତେ ବ୍ୟାପକ ରୂପରେ ପାଳନ ନ କରିବା ପାଇଁ କୁହାଯାଇଛି କେବଳ ବିଧି ପାଳନ ପାଇଁ ବ୍ୟବସ୍ଥା କରାଯାଇଛି ପଣା ସଂକ୍ରାନ୍ତିଠାରୁ ରାସ୍ତାକଡ଼ରେ ପଥିକମାନଙ୍କର ତୃଷ୍ଣା ନିବାରଣ ପାଇଁ ଜଳଛତ୍ରମାନ ଖୋଲାଯାଇଥାଏ ଏହା ସହିତ ବୃକ୍ଷ ମୂଳରେ ଜଳଦାନର ବ୍ୟବସ୍ଥା ବି ପ୍ରଚଳିତ ରହିଥାଏ ସେଥିପାଇଁ ହିନ୍ଦୁ ପରିବାରରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଣ୍ଡିଆ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ସରୁ କଣା କରି ସୂକ୍ଷ୍ମ ଧାରରେ ଜଳଦାନ ପ୍ରଦାନ କରାଯାଇଥାଏ ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଏବଂ ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ବୋଲି କୁହାଯାଏ ସଂକ୍ରାନ୍ତି ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୋଇଥାଏ ଉଭୟ ଅଗ୍ନି ଓ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଏ ଏହି ଦିନ ପବିତ୍ର ଝାମୁ ବ୍ରତର ଉଦ୍ଯାପନ କରାଯାଏ ଯେଉଁମାନେ ଏହି ବ୍ରତ ପାଳନ କରନ୍ତି ତାଙ୍କୁ ପାଟୁଆ ବୋଲି କୁହାଯାଏ ବ୍ରତ ଉଦ୍ଯାପନ ଦିନ ବ୍ରତଧାରୀ କଣ୍ଟା ଅଥବା ଜଳନ୍ତା ଅଗ୍ନିରେ ଚାଲନ୍ତି ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୋଇଥାଏ ଏହାକୁ ଝାମୁ ବା ପାଟୁଆ ଯାତ୍ରା ବି କହନ୍ତି କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସବୁକିଛି ଫିକା ପଡ଼ିଛି ବ୍ୟୁରୋ ରିପୋର୍ଟ ଏମ୍ବିସି ନ୍ୟୁଜ୍ ବିଭିନ୍ନତା ମଧ୍ୟରେ ଏକତା ଭାରତବର୍ଷର ବିଶେଷତା ବିଭିନ୍ନ ଜାତି ଧର୍ମ ଭାଷା ବର୍ଣ୍ଣକୁ ନେଇ ଆମ ଦେଶ ସମୃଦ୍ଧ ବର୍ଷ ଆରମ୍ଭ ଗଣନା ବିଭିନ୍ନ ପ୍ରକାରରେ ପ୍ରଚଳିତ ବିଭିନ୍ନ ରାଜ୍ୟରେ ମଧ୍ୟ ଭିନ୍ନ ଭିନ୍ନ ଦିବସରେ ଏହି ନବବର୍ଷ ପାଳନ କରାଯାଏ ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଅବସରରେ ଓଡ଼ିଆ ନବବର୍ଷର ଶୁଭାରମ୍ଭ ହୋଇଥାଏ ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିଙ୍କୁ ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ ଏହି ଦିନଠାରୁ ସୂର୍ଯ୍ୟକିରଣ ମଧ୍ୟ ବୃଦ୍ଧି ପାଇଥାଏ ଦେହର ଅତ୍ୟଧିକ ତାପଶକ୍ତିକୁ ଭାରସାମ୍ୟ ଅବସ୍ଥାକୁ ଆଣିବା ପାଇଁ ଓଡ଼ିଆ ସଂସ୍କୃତି ଅନୁଯାୟୀ ପଣା ପାନର ବ୍ୟବସ୍ଥା ରହିଥାଏ ତେଣୁ ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ଦେବଦେବୀ ମନ୍ଦିରରେ ପଣା ଭୋଗର ବିଧି ରହିଛି ହେଲେ ଚଳିତ ବର୍ଷ କୋଭିଡ୍ କଟକଣା କାରଣରୁ ଫିକା ପଡ଼ିଛି ଏହି ପର୍ବ ତେବେ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଜ୍ୟୋତିର୍ବିଦ୍ ଡକ୍ଟର ପ୍ରମୋଦ ପାତ୍ର ଦେଖନ୍ତୁ ନୂଆ ବର୍ଷ ଆଶା ଆଉ ଯାଏ ଏଥିରେ ନୂତନତ୍ୱ କିଛି ନାହିଁ କାହିଁକି ନା ଇଂରାଜୀ ନୂଆ ବର୍ଷ ଆମେ ବ୍ରିଟିଶ ସରକାରଙ୍କ ଶାସନ ଅମଳରୁ ପାଳନ କରିଆସିଛେ ଯେଉଁଟାକି ଜାନୁଆରୀ 1ରେ ଆସେ ଡିସେମ୍ବର 31ରେ ସରିଯାଏ କିନ୍ତୁ ବହୁତ ଲୋକ ମନେ ରଖନ୍ତି ନାହିଁ ଓଡ଼ିଆ ନୂଆ ବର୍ଷ ପାଇଁ ଯଦିଓ ବିଧାନସଭା ଲୋକସଭା ସବୁ ଓଡ଼ିଆ ଭାଷା ପ୍ରତି ଭାଷା ଅନୁଭାବରେ ଆମର ପ୍ରଦେଶ ହେଇଛି ଜୋର ଦିଆଯାଏ କିନ୍ତୁ ସରକାରୀ ଭାଷାକୁ ଓଡ଼ିଆ ଭାଷାରେ ମାନେ ପ୍ରଶାସନିକ ସ୍ତରରେ ଘୋଷଣା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ ଓଡ଼ିଆ ନୂଆ ବର୍ଷ ପାଇଁ ଆପଣ ଦେଖିବେ ବର୍ତ୍ତମାନ କରୋନା କୋଭିଡ୍ ନାମରେ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ କରାଯାଇଛି କରିବା ମଧ୍ୟ ସ୍ୱାଗତ ଯୋଗ୍ୟ କିନ୍ତୁ କେତେ ଦୂର ଆପଣ ତାକୁ ମାନିବେ ତା ଦୂରର କଥା